আজি আমি বৈজ্ঞানিক মনোবৃত্তি পঢ়িবা অষ্টম ক্লাছ তোমাৰ বৈজ্ঞানিক মনোবৃত্তি তাৰ লেখক হ'ব কি শৰৎ কুমাৰ মহন্তি জন্মগ্ৰহণ কৰিলে নটকৰ জৰিপডা কেতি মচাৰে জন্মগ্ৰহণ কৰিলে তই বৈজ্ঞানিক মনোবৃত্তিটি ক'ৰ আছে ନା ଆମର ବିଜ୍ଞାନ ଦୃଷ୍ଟି ପୁସ୍ତକରୁ ଏ ବୈଜ୍ଞାନିକ ମନୋବୃତ୍ତିଟି ଆସିଛି ଏବେ ପିଲା ଆମେ ଯିବା ତା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଏକ ନମ୍ବର କ'ଣ ଅଛି ଦେଖିବା ଏଇ ବୈଜ୍ଞାନିକ ମନୋବୃତ୍ତିର ନା କରେ ଅଛି ବୈଜ୍ଞାନିକ ମନୋବୃତ୍ତିର ପରିଚୟ ସମ୍ପର୍କରେ ଲେଖକ କ'ଣ କହିଛନ୍ତି ଉତ୍ତର ହେଉଛି କୌଣସି କଥା ବିଚାର କଲାବେଳେ କ'ଣ ହେଲେ ଭଲ ହୁଅନ୍ତା ବା ନିଜକୁ ଆନନ୍ଦ ମିଳନ୍ତା ଏ ପ୍ରକାର ଇଚ୍ଛାକୁ ଦମନ କରି ଅନାସକ୍ତ ଭାବେ କେବଳ ଯୁକ୍ତିଯୁକ୍ତ କାରଣ ସହିତ ବିଚାର କରିବା ବୈଜ୍ଞାନିକ ମନୋବୃତ୍ତିର ପରିଚୟ ବୋଲି ଲେଖକ କହିଛନ୍ତି ଖ ନମ୍ବର ସେମିତି କ'ଣ ଅଛି ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ବିରଳ ବୋଲି ପ୍ରବନ୍ଧରେ କାହିଁକି କୁହାଯାଇଛି ତ କାହିଁକି କୁହାଯାଇଛି ଆଉ ଉତ୍ତର ହେଉଛି ଆଜିକାଲି ଯୁଗରେ ପ୍ରତ୍ୟେକଙ୍କର ନିଜ କଥାକୁ ବିଜ୍ଞାନ ସମ୍ବଦ ବୈଜ୍ଞାନିକ ବିଚାର ସମ୍ପନ୍ନ ଓ ଯୁକ୍ତିଯୁକ୍ତ ବୋଲି କହିବାର ଅଭ୍ୟାସଟି ଆମର ବଢ଼ିଯାଇଛି ତ ଅବୈଜ୍ଞାନିକ ଓ ଯୁକ୍ତିହୀନ କଥା କହୁଥିବା ବ୍ୟକ୍ତି ମଧ୍ୟ ଏହିପରି କରିଥାଏ ପ୍ରତ୍ୟେକ ବ୍ୟକ୍ତି ତାର ନିଜ କଥାକୁ ଯୁକ୍ତିଯୁକ୍ତ ବୋଲି ଭାବୁଥିବାରୁ ସେ ବୈଜ୍ଞାନିକ ମନୋବୃତ୍ତିର ଗୁରୁତ୍ୱ ବୁଝିପାରେ ନାହିଁ ତେଣୁ ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ଅତି ବିରଳ ବୋଲି ପ୍ରବନ୍ଧରେ କୁହାଯାଇଛି ହେଲା ତାର ଗ ନମ୍ବରକୁ ଏବେ ଯିବା ଜଣେ ବ୍ୟକ୍ତି ପ୍ରତ୍ୟେକ ପ୍ରଶ୍ନକୁ କାହିଁକି ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିପାରେ ନାହିଁ ତ ଉତ୍ତର ଏଠି କ'ଣ ହେବ ନା ଆମର ବିଶ୍ୱାସ ସବୁ ବ୍ୟକ୍ତିଗତ ଇଚ୍ଛା ଦ୍ଵାରା ପ୍ରଭାବିତ କେତେଗୁଡ଼ିଏ ବିଶ୍ୱାସର ଯୁକ୍ତିଯୁକ୍ତ କାରଣ ଥିଲେ ମଧ୍ୟ ଆମର ଅଧିକାଂଶ ବିଶ୍ୱାସ କେବଳ ଦିବା ସ୍ୱପ୍ନ ଯେଉଁ କେତୋଟି କଥାର ଯୁକ୍ତିଯୁକ୍ତ କାରଣ ଥାଏ ସେଗୁଡ଼ିକ ଆମର ବ୍ୟକ୍ତିଗତ ଇଚ୍ଛାର ସପକ୍ଷରେ ଥିବାରୁ ହୋଇଥାଏ ତେଣୁ ଜଣେ ବ୍ୟକ୍ତି ପ୍ରତ୍ୟେକ ପ୍ରଶ୍ନ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିପାରେ ନା ଘର ନମ୍ବର ସେମିତି କ'ଣ ଅଛି ନା ସମୟ ସମୟରେ ମଧୁର ସ୍ୱପ୍ନରେ ବାଧା ଆସେ କାହିଁକି ତ ଆସେ କାହିଁକି ନା ଉତ୍ତର ବହୁତ ସହଜ ନା ସତ୍ୟର ଆବିଷ୍କାର ଦ୍ୱାରା ସମୟ ସମୟରେ ଆମ ମଧୁର ସ୍ୱପ୍ନରେ କ'ଣ ଆସେ ନା ବାଧା ଆସେ ଏବେ ଦୁଇ ନମ୍ବର ସେମିତି ଯିବା କ'ଣ ଅଛି ଦେଖିବା ଦୁଇଟି ତିନୋଟି ବାକ୍ୟରେ ଲେଖିବାକୁ ପଡ଼ିବ ନା କରେ ଅଛି ମଣିଷର ବିଶ୍ୱାସ ଗୁଡ଼ିକ ଭିତ୍ତିହୀନ ମଧୁର ସ୍ୱପ୍ନ ବୋଲି କାହିଁକି କୁହାଯାଇଛି ନା ଉତ୍ତର ଅଛି ଅଧିକାଂଶ ଲୋକ ନିଜକୁ ବୁଦ୍ଧିମାନ ବିଚାରଶୀଳ ଆଉ ନିଜର ମତାମତକୁ ନିର୍ଭୁଲ ବୋଲି ଭାବନ୍ତି ନିଜ ପ୍ରକୃତିରେ ଯାହା ନିଜ ସମ୍ବନ୍ଧରେ ତାହାଠାରୁ ଅତି ଉଚ୍ଚ ଧାରଣା ମନୁଷ୍ୟର ଥାଏ ତେଣୁ ମନୁଷ୍ୟର ଏହି ବିଶ୍ୱାସ ଗୁଡ଼ିକ ପ୍ରକୃତରେ ଭିତ୍ତିହୀନ ମଧୁର ସ୍ୱପ୍ନ ବୋଲି କୁହାଯାଇଛି ସେମିତି ଦୁଇ ନମ୍ବର ଖ କ'ଣ ଅଛି ନା ଅତ୍ୟଧିକ କଳ୍ପନା ବିଳାସୀଙ୍କ ସମ୍ପର୍କରେ ଲେଖକ କ'ଣ କହିଛନ୍ତି ନା ଉତ୍ତର ହେଉଛି ଗୁଡ଼ିଏ ମଧୁର କଳ୍ପନାକୁ ଗ୍ରହଣ କରିନେଉଥିବା ଅର୍ଥାତ୍ ଅତ୍ୟଧିକ କଳ୍ପନା ବିଳାସୀଙ୍କ ସମ୍ପର୍କରେ ଲେଖକ କହିଛନ୍ତି ଯେ ସେମାନେ ମଧୁର କଳ୍ପନାରେ ମଜିଯାଆନ୍ତି ସେମାନଙ୍କର ଏହି ଅବସ୍ଥା ହେଉଛି ସ୍ୱପ୍ନାବସ୍ଥାର ପୁନଃ ଜାଗରଣ ସେମିତି ଗ ନମ୍ବର କ'ଣ ଅଛି ନା କେଉଁ ପ୍ରକାର ମନୋଭାବ ବୈଜ୍ଞାନିକ ମନୋବୃତ୍ତିର ବିରୋଧୀ ଉତ୍ତର ହେଉଛି କୌଣସି କଥାର ବିଚାର କଲାବେଳେ ନିଜର ବ୍ୟକ୍ତିଗତ ବିଶ୍ୱାସ ଠିକ୍ ଓ ଅନ୍ୟମାନେ ଏହା ଗ୍ରହଣ କରନ୍ତୁ ଏପରି ମନୋଭାବ ବୈଜ୍ଞାନିକ ମନୋବୃତ୍ତିର ସମ୍ପୂର୍ଣ୍ଣ ବିରୋଧୀ সেমতি ঘ নম্বর কাজ মত ঠিক বলে প্রমাণ করা আমি কাহকু অস্ত্রভাবে ব্যবহার করথাও কাহক পে নিজ মত ঠিক বলে প্রমাণ পাই আমি যুক্তি তর্ক কেবল অস্ত্ররূপে ব্যবহার করে থাকে এ বৈজ্ঞানিক দৃষ্টি রিক নু সেমি নম্বর কম অজ্ঞানিক মনোবৃত্তি প্রধান অন্তরা কণ ଉତ୍ତର ହେଉଛି ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରା ହେଲା ଆସକ୍ତି ଭାବ ଏହାକୁ ତ୍ୟାଗ କରିବା ଉଚିତ ସେମିତି ଛଅ ନମ୍ବର କ'ଣ ଅଛି ନା ବୈଜ୍ଞାନିକ ମନୋବୃତ୍ତିର ମହତ୍ଵ ସମ୍ପର୍କରେ ପ୍ରବନ୍ଧରେ କ'ଣ କୁହାଯାଇଛି ଉତ୍ତର ହେଉଛି ବୈଜ୍ଞାନିକ ମନୋଭାବପନ୍ନ ବ୍ୟକ୍ତିଙ୍କ ମତାମତ ବା କୌଣସି ପ୍ରଶ୍ନର ସିଦ୍ଧାନ୍ତ ଯେ ସବୁବେଳେ ସତ୍ୟ এই আদৌ নুহে এই হি বৈজানিক মনোবৃতিৰ মাহত বুলি প্ৰবন্ধৰে কোৱা যায় এবাৰ পিলা আমি তিনি নম্বৰ কু যা তিনি নম্বৰ কণ সৰল ভাষাৰে বুজাই লেখ অৰ্থ সৰল অৰ্থ সৰল অৰ্থৰ নিয়মগুড়িক তুৰ্ ভিডিঅ'ৰ সব কুহাইছে এবাৰ আমি দেখিবা কণ ৰ আ কেতি লেখিবা ତ ସରଳାର୍ଥ କାହାକୁ ଆମେ ବୁଝେଇବା ସରଳ ନା ନିଜେ ପ୍ରକୃତରେ ଯାହା ନିଜ ସମ୍ବନ୍ଧରେ ତାହାଠାରୁ ଅତି ଉଚ୍ଚ ଧାରଣା ମନୁଷ୍ୟର ଥାଏ କୁହାଯାଇଛି ପ୍ରଥମେ ଲେଖିବ ପ୍ରଥମରୁ ଯୋଡ଼ିଏ ପଦ ବା ଗୋଟିଏ ପଦ ଶେଷ ଗୋଟିଏ ପଦ ନିଜେ ଡର ଦେଇକି ଥାଏ ତାପରେ ଲେଖିବା ଆଉ ଗୋଟେ ପାରାକୁ ଯିବା ସଂସିତ ଗଦ୍ୟାଂଶଟି ବୈଜ୍ଞାନିକ ମନୋବୃତ୍ତି ଶୀର୍ଷକ ପ୍ରବନ୍ଧରୁ ଗୃହୀତ ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଶରତ କୁମାର ମହାନ୍ତି ମନୁଷ୍ୟର ପ୍ରକୃତ ସ୍ୱଭାବ ବିଷୟରେ ଏଠାରେ ଆଲୋଚନା କରିଛନ୍ତି ଆଉ ଗୋଟିଏ ପାରାକୁ ଯିବା ଅଧିକାଂଶ ଲୋକଙ୍କର ନିଜର ନିଜ ପରିବାରର ନିଜ ଜାତି ଓ ନିଜ ଦେଶ ସମ୍ବନ୍ଧରେ ଆତ୍ମସନ୍ତୋଷ ଲାଭ କଲାପରି ଅନେକ ବିଶ୍ୱାସ ଥାଏ ନିଜକୁ ବୁଦ୍ଧିମାନ ବିଚାରଶୀଳ ଓ ନିଜର ମତାମତକୁ ନିର୍ଭୁଲ ବୋଲି ଅଧିକାଂଶ ଭାବନ୍ତି ସେହିପରି ନିଜର ପରିବାରକୁ ସମ୍ଭ୍ରାନ୍ତ ଓ ଆଦର୍ଶ ପରିବାର ନିଜର ଜାତିକୁ ଅନ୍ୟ ଜାତିଠାରୁ ଶ୍ରେଷ୍ଠ ଓ ବୁଦ୍ଧିମାନ ଓ ନିଜ ଦେଶର ଇତିହାସକୁ ସବୁଠାରୁ ଗୌରବମୟ ବୋଲି ଅଧିକାଂଶ ବ୍ୟକ୍ତି ବିଶ୍ୱାସ କରନ୍ତି ନିଜେ ପ୍ରକୃତରେ ଯାହା ନିଜ ସମ୍ବନ୍ଧରେ ତାଠାରୁ ଉଚ୍ଚ ଧାରଣା ମନୁଷ୍ୟର ଥାଏ ପ୍ରସଙ୍ଗଟି ଯଥାର୍ଥ ଅଟେ ଏହିଭଳି ଆମର ଲେଖାଯିବ ଚାରୋଟି ଷ୍ଟାଞ୍ଜା ଯେମିତି ହେଲେ କରିବାକୁ ପଡ଼ିବ ଖ ନମ୍ବର ସେମିତି କ'ଣ ଅଛି ମାତ୍ର ଶିଳାର ପରୀକ୍ଷା କ୍ଷେତ୍ରରେ ଯାହା ସତ୍ୟ ସବୁ କ୍ଷେତ୍ରରେ ତାହା ସତ୍ୟ ନୁହେଁ କ'ଣ ଲେଖିବା ମାତ୍ର ଲେଖିକିରି ଡର ଡର ଦେବା ସତ୍ୟ ନୁହେଁ ସଂଶିତ ଗଦ୍ୟାଂଶଟି ବୈଜ୍ଞାନିକ ମନୋବୃତ୍ତି ଶୀର୍ଷକ ପ୍ରବନ୍ଧରୁ ଗୃହୀତ ଆଲୋଚ୍ୟ ପ୍ରବନ୍ଧରେ ପ୍ରାବନ୍ଧିକ ଡକ୍ଟର ଶରତ କୁମାର ମହାନ୍ତି କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ଦୁଇ ଜଣଙ୍କର ମତାମତର ବାସ୍ତବ ଦିଗ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି ତ ପୁଣି ପର ପାରାଗ୍ରାଫକୁ ଯିବା ତ ଦୁଇ ଜଣ ଭୂ ତୋଭି କୌଣସି ଏକ ଖଣି ଅଞ୍ଚଳର କେତେ ଖଣ୍ଡ ଶିଳା ଦିଆଯାଏ ତେବେ ସେମାନେ ଭିନ୍ନ ଭିନ୍ନ ମତ ଦେବା ଅସମ୍ଭବ ନୁହେଁ ସେହି ଶିଳାଖଣ୍ଡ ଗୁଡ଼ିକୁ ବିଜ୍ଞାନଗାରରେ ପରୀକ୍ଷା କଲେ ହୁଏତ ଜଣଙ୍କର ମତ ଠିକ୍ ଅନ୍ୟ ଜଣଙ୍କର ମତ ଭୁଲ ତେବେ ଭୁଲ ମତ ଦେଇଥିବା ବ୍ୟକ୍ତିଙ୍କ ମତ ବ୍ୟକ୍ତିଗତ ଇଚ୍ଛା ବୋଲି ଗ୍ରହଣୀୟ ନୁହେଁ ତେଣୁ ସେ ବିଜ୍ଞାନଗର ରିପୋର୍ଟକୁ ମାନିବେ କିନ୍ତୁ ଶିଳାର ପରୀକ୍ଷା କ୍ଷେତ୍ରରେ ଯାହା ସବୁ କ୍ଷେତ୍ରରେ ତାହା ସତ୍ୟ ନୁହେଁ ଏଠାରେ ପ୍ରାବନ୍ଧିକଙ୍କ ମତଟି ଯଥାର୍ଥରେ ଗ୍ରହଣୀୟ तर पहिला आम चारि नम्बरको जुवा चारि नम्बर, को नम्बर ना नै केत गुड शब्द दिएछ <coughs> मनको नै गोट छोटो अनुच्छेद आमे लेख्दा गुडिक अन्तराय विश्लेषण भित्ति अप्रत्याशित विरल आसक्ति चिंताशील निरपेक्ष सिद्धांत निस्पृह बाहुल्य शब्द दिएछ आमे अनुच्छेद गोटे लेखि ତ ନିରକ୍ଷରତା ଉନ୍ନତିର ଅନ୍ତରାୟ ଅଟେ ଅନେକ ଘଟଣାକୁ ବିଶ୍ଳେଷଣ କରି ଦେଖାଯାଇଛି ଯେ ଶିକ୍ଷା ହେଉଛି ଉନ୍ନତିର ଭିତ୍ତି ଏବେ ଅପ୍ରତ୍ୟାଶିତ ଭାବରେ ଶିକ୍ଷାର ଗୁଣାତ୍ମକମାନ ହ୍ରାସ ପାଉଛି ଖୁବ୍ କମ୍ ଛାତ୍ରଛାତ୍ରୀ ବିରଳ କୃତିତ୍ୱ ହାସଲ କରୁଛନ୍ତି ମୋବାଇଲ ଆସକ୍ତି ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ପ୍ରତି ଅନାଗ୍ରହ ବୃଦ୍ଧି ପାଉଥିବାରୁ ଚିନ୍ତାଶୀଳ ବ୍ୟକ୍ତିମାନେ ଦୁଃଖିତ ନିରପେକ୍ଷ ଭାବରେ କହିବାକୁ ଗଲେ ମୋବାଇଲର ଅନେକ ସଫଳ ଉପଯୋଗ କରାଯାଇପାରିବ କିନ୍ତୁ ଏ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଉପଯୁକ୍ତ ସିଦ୍ଧାନ୍ତ ନେଉନାହାନ୍ତି ନିଷ୍ପୃହ ଭାବରେ ବର୍ତ୍ତମାନର ଛାତ୍ରଛାତ୍ରୀ ଶିକ୍ଷା ବ୍ୟବସ୍ଥାକୁ ଗ୍ରହଣ କରୁଛନ୍ତି କହିବା ବାହୁଲ୍ୟ ଯେ ଶିକ୍ଷା ବ୍ୟବସ୍ଥା ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିପାରୁନାହିଁ ତାପରେ ଆମେ ଏବେ ଯିବା ପାଞ୍ଚ ନମ୍ବରକୁ ପାଞ୍ଚ ନମ୍ବର କ'ଣ ଅଛି ନା ତଳେ କେତୋଟି ଶବ୍ଦ ଦିଆଯାଇଛି ଏହାର ଅର୍ଥ ପାଖ କୋଠରୀରେ ଅଛି ଖୋଜିକି ମିଳେଇବା ଓ ମୂଳ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା ତାହେଲେ କ'ଣ ଶବ୍ଦ ନା ଲିପ୍ତ ହେବା ଆକସ୍ମିକ ଅନାଗ୍ରହ ପକ୍ଷପାତ ଶୂନ যা বহু সংখ্যার দেখা যায় না এইভাবে সবু দিয়েছি শব্দ দিয়েছে অর্থ পাখ কোঠরী সবু অ তার আমি নেইকি আসব মিশাইবা মিশাই কবা আমি তাক্যখবা তো নিরপেক্ষ নিরপেক্ষর পিলা অর্থ কো না পক্ষপাত শূন্য বাক্যটি সেমিতি বিচারপতি মানে নিরপেক্ষ হওয়া উচিত খ নম্বর কখন আছে না অপ্রত্যাশিত अर्थ आकस्मिक वाक्य वाक्यसम्म अप्रत्याशित भावे मो सांग सहित देखाला ग नंबर अझ निस्पृह निश्प्रुहा। निस्पृहर अर्थ हौ अनाग्रह वाक्य चाहिँ गोपा र निष्पृह भाव मते भगे नाहिँसम्म विरल बीराला। विरल अर्थ जहाँ देखा देखाए नै वाक्य अभिनंदन विरल कृतित्व अधिकरी अट्नेसमिति उ नम्बर दिए आसक्ति ଆସକ୍ତି ଅର୍ଥ ଲିପ୍ତ ହେବା ବାକ୍ୟଟି କ'ଣ ନା ମୋର କେଉଁଥିରେ ଆସକ୍ତି ନାହିଁ ହେଲେ ତାପରେ ଆମେ ଛଅ ନମ୍ବରକୁ ଯିବା ଛଅ ନମ୍ବର ଟିକେ ଭିନ୍ନ ଧରଣର ପ୍ରଶ୍ନ ଦେଇଛି କ'ଣ ନା ଦିଆଯାଇଛି ତଳେ କେତେ ଗୁଡ଼ିଏ ନମୁନା କାର୍ଯ୍ୟର ନମୁନା ଦିଆଯାଇଛି ସେମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ବୈଜ୍ଞାନିକ ମନୋବୃତ୍ତି ସପକ୍ଷରେ କେଉଁ ଗୁଡ଼ିକ ବୈଜ୍ଞାନିକ ମନୋବୃତ୍ତି ବିପକ୍ଷରେ ଯାଉଛି ତାହାକୁ ଆମେ ଡାହାଣ ପଟେ ଲେଖିବା ସେମିତି କ ନମ୍ବର କ'ଣ ଦେଇଛି ନା ବିଦ୍ୟୁତ୍ ସମ୍ପର୍କିତ କାର୍ଯ୍ୟ କରିବା ବେଳେ ଚପଲ ପିନ୍ଧି କରିବା ଏଇଟା ସପକ୍ଷରେ ଯାଉଛି ତେଣୁ ବୈଜ୍ଞାନିକ ମନୋବୃତ୍ତି ଲେଖିବା ବ୍ରାକେଟରେ ଖ ନମ୍ବର ସେମିତି ଘରୁ ବାହାରିବା ବେଳେ ନେଉଳ ଦେଖିଲେ ଶୁଭ ବୋଲି ଭାବିବା ଏଇଟା ଠିକ୍ କଥା ନୁହେଁ ସେଇଟା ଭ୍ରମ ଧାରଣା ତେଣୁ ବୈଜ୍ଞାନିକ ମନୋବୃତ୍ତି ନୁହେଁ ଏଇଟା ସେମିତି ଗ ନମ୍ବର ଖାଇବା ପୂର୍ବରୁ ଉପଯୁକ୍ତ ଭାବରେ ହାତକୁ ପରିଷ୍କାର କରିବା ଏଇଟା ଉପଯୁକ୍ତ କଥା ତେଣୁ ଏହା ବୈଜ୍ଞାନିକ ମନୋବୃତ୍ତି ଯାତ୍ରା ସମୟରେ ବିଲେଇ ରାସ୍ତା ପାରି ହେବାରୁ ପଛକୁ ଫେରିବା ଏଇଟା ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ ତେଣୁ ଏହା ବୈଜ୍ଞାନିକ ମନୋବୃତ୍ତି ନୁହେଁ ଓ ନମ୍ବର ଦେଇଛି ସ୍ୱାସ୍ଥ୍ୟର ଯତ୍ନ ଓ ସୁରକ୍ଷା ଦିଗରେ ଦୃଷ୍ଟି ଦେବା ଏଇଟା ଠିକ୍ ଯୁକ୍ତିଯୁକ୍ତ ତେଣୁ ବୈଜ୍ଞାନିକ ମନୋବୃତ୍ତି ହେଲା ତାପରେ ସାତ ନମ୍ବରକୁ ଯିବା ସାତ ନମ୍ବର କ'ଣ ଦେଇଛି ପିଲେ ସେ ଶବ୍ଦ ଗୁଡ଼ିଏ ଦିଆଯାଇଛି ସେମାନଙ୍କ ମଧ୍ୟରେ ଥିବା ଭିନ୍ନ ଜାତୀୟ ଶବ୍ଦ ଚିହ୍ନଟ କରି ଲେଖିବା ଶ୍ରଦ୍ଧାଞ୍ଜଳି ସ୍ନେହାଞ୍ଜଳି ପ୍ରେମାଞ୍ଜଳି ଜଳାଞ୍ଜଳି ପୁଷ୍ପାଞ୍ଜଳି ହେଲା ତା ଭିତରେ ପିଲେ ସବୁ ଆମର ଅତି ଆପଣାର ଆଉ ହୃଦୟସ୍ପର୍ଶୀ କେବଳ ଜଳାଞ୍ଜଳି ହେଉଛି କ'ଣ ନା ତ୍ୟାଗ ତେଣୁ ଏଇ ଗୋଟିକ ହେଉଛି ଭିନ୍ନ ଆଠ ନମ୍ବର ସେମିତି କ'ଣ ଦେଇଛି ନାହିଁ ସ୍ପୃହା ଯାହାର ନିଃସ୍ପୃହ ସେହିପରି କ'ଣ ହେବ ଆଉ ସବୁ ଦେଖିବା କେତୋଟି ଦେଇଛି ଆଉ ପଦ ଦେଇଛି ନା କ'ଣ ନା ନାହିଁ ଆସକ୍ତି ଯାହାର ସେ କ'ଣ ନା ଅନାସକ୍ତ ନାହିଁ ଦୋଷ ଯାହାର ନିର୍ଦ୍ଦୋଷ ନାହିଁ ରୋଗ ଯାହାର ନିରୋଗ ସେମିତି ଘ ନମ୍ବର ନାହିଁ ସ୍ୱାର୍ଥ ଯାହାର ନିଃସ୍ୱାର୍ଥ ତାପରେ ଉହଁ ନାହିଁ ଜ୍ଞାନ ଯାହାର ଅଜ୍ଞାନ नन नम्बर दि प्रत्यय लगैक शब्द बढ्दा य प्रत्यय जोग जब्दी कब इय प्रत्यय जले कि सरल र इ प्रत्यय जोग जो सारल्य सुजनरसम्म सौजन्य इय प्रत्यय जो कले तरलर सो कले तारल्य प्रधान जो कले प्राधान्य दिन रे इ जे दैन्य होला ତାପରେ ଆମେ ଦଶ ନମ୍ବରକୁ ଯିବା ସନ୍ଧିବିଚ୍ଛେଦ କରିବା କ'ଣ ସନ୍ଧିବିଚ୍ଛେଦ ଲେଖା ହେଇଛି ସ୍ୱପ୍ନାବସ୍ଥା ସ୍ୱପ୍ନଯୁକ୍ତ ଅବସ୍ଥା ଅଧିକାଂଶ ଅଧିକ ଯୁକ୍ତ ଅଂଶ କୁଠାରାଘାତ ସେମିତି କୁଠାରଯୁକ୍ତ ଆଘାତ ସେମିତି ଚଳଚ୍ଚିତ୍ର ଚଳଯୁକ୍ତ ଚିତ୍ର ପରସ୍ପର ପରହଯୁକ୍ତ ପର ମତାମତ ମତଯୁକ୍ତ ମତ ला को नम्बरको अनुच्छेद को पढ़ी तल बन्धन भित्रु कि शब्द आनी आम शून्य स्थान को पूरण गरेको बन्धन भित्र सब शब्द ना प्रश्न अनासक्त राजनीति साहित्य धर्म विज्ञान जीद व्यक्तिगत इच्छा आसक्ति भाव युक्त मनोवृत्ति निरपेक्ष एसबु दिए आमे शून्य स्थान ना यही ड्यास এই নিৰপেক্ষ ভাৱ বৈজ্ঞানিক ডাছ মনোবৃত্তি পাই সৰ্বপ্ৰথমে আৱশ্যক যে কোনো গোটেই দুইটি কথা কোনো ড্যস কাৰণ অৰ্থ যুক্তিযুক্ত কাৰণ সৈতে নিৰপেক্ষভাৱে ড্যস কৰিব অৰ্থ বিচাৰ কৰিব ব্যক্তি বৈজ্ঞানিক মনোবৃতি অঁ বুলি কোৱা যায় নপাৰে কাৰণ এই গোটেই দুইটি কথাৰে তাৰ কওঁ ডাৱ আৰু ড্যসত କ'ଣ ନା ଆସକ୍ତି ଭାବ ବା ବ୍ୟକ୍ତିଗତ ଇଚ୍ଛା ଓ ଡ୍ୟାସ୍ ନାହିଁ ଜିଦ୍ ନାହିଁ ମାତ୍ର ଆହୁରି ଅନେକ ପ୍ରଶ୍ନରେ ତାଙ୍କର ବ୍ୟକ୍ତିଗତ ଜିଦ୍ ଥାଇପାରେ ଆମର ଡ୍ୟାସ୍ ଶିକ୍ଷକଙ୍କର କ'ଣ ଏଠି ନା ବିଜ୍ଞାନ ଶିକ୍ଷକଙ୍କର ବିଜ୍ଞାନ ସମ୍ବନ୍ଧରେ କୌଣସି ଇଚ୍ଛା ବା ଜିଦ୍ ନାହିଁ ମାତ୍ର ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍ର ବିଭିନ୍ନ ପ୍ରଶ୍ନ ସମ୍ପର୍କରେ ଜିଦ୍ ଅର୍ଥ ଧର୍ମ ସାହିତ୍ୟ ରାଜନୀତିର ବିଭିନ୍ନ ପ୍ରଶ୍ନ ସମ୍ପର୍କରେ ତାଙ୍କର ଜିଦ୍ ରହିଛି ବ୍ୟକ୍ତିଗତ ଇଚ୍ଛା ଓ ଜିଦ୍ ନ ରଖି ଡ୍ୟାସ୍ ଭାବେ ଅର୍ଥ ଅନାସକ୍ତ ଭାବେ ଯେ ସବୁ ଡ୍ୟାସ୍ର ଅର୍ଥ ପ୍ରଶ୍ନର ବିଚାର କରନ୍ତି ତାଙ୍କର କେବଳ ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି କୁହାଯାଇପାରେ ତାପରେ ବାର ନମ୍ବରକୁ ଯିବା ବାର ନମ୍ବର କ'ଣ ହେଲା ନା ଆମେ ସୁଧ ଶବ୍ଦଟି ଲେଖିବା ବାର ନମ୍ବର ଶୁଦ୍ଧ କ'ଣ ନା ଭୁଲ ଅଛି ଆମେ ତାକୁ ଠିକ୍ କରିକି ଲେଖିବା ନା ଯେମିତି ଲେଖା ହେଇଛି ବ୍ୟାବସାୟିକ ଆମେ ତାକୁ ଭୁଲ ଅଛି ବ୍ୟବସାୟିକ ନୁହେଁ ବ୍ୟବସାୟିକ ଆକାର ଦିଆହେବ ପରେ ମନ ବୃତ୍ତି ନାହିଁ ମନୁ ନରେ ଓକାର ମନୁ ବୃତ୍ତି ସେମିତି ଧୀର ସ୍ଥିର ଧରେ କ'ଣ ଦିଆହବ ଧରେ ଏଠି ଦୀର୍ଘ କାର ଦିଆଯିବ ସେମିତି ଚଳଚ୍ଚିତ୍ର ସେ ଚ ନୁହେଁ ଆମର ଦ୍ୱିତୀୟ ଚଳଚ୍ଚିତ୍ର ବଳିଷ୍ଠ ବଳିଷ୍ଠ ନୁହେଁ ପିଲାମାନେ ବଳିଷ୍ଠ ସ ତଳେ ମୁଧିନେଷ ତଳେ ଠ ମାତ୍ରା ତାପରେ ଅନୁଭୂତି ଅନୁଭୂତି ସେମିତି ନରେ କ'ଣ ନା ନରେ ହର୍ଷଉ ଭରେ ଦୀର୍ଘ ଏମିତି ବିଜ୍ଞାନ ଗାର ବିଜ୍ଞାନ ଗାର ନୁହେଁ ବିଜ୍ଞାନ ଆଗାର ହେଲା କୁଠାର ଘାତ ନୁହେଁ ଏଇଟା ହେଉଛି କୁଠାର ଆଘାତ ଏତିକି ଥିଲା ଆମର ବାର ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଆମେ ସବୁ କରିବା ଆଉ କେମିତି ଆଉ କେମିତି କଲେ କ'ଣ ସହଜ ସରଳ ଯଦି ହେବ ତେବେ ଲେଖିକି ଜଣେଇବ ଆଜି ପାଇଁ ଏତିକି